ଏବେ ଆଫଗାନିସ୍ତାନ ପଞ୍ଜିରେ ଚାଲିଛି ଘମାଘୋଟ ତାଲିବାନ ବିରୋଧୀ ଲଢ଼େଇ। ପୁରା ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନ ଆଣ୍ଠେଇଛି ପଞ୍ଜି ଘାଟିରେ। ସାନି ଲଢ଼େଇରେ 350ରୁ ଉର୍ଦ୍ଧ ତାଲିବାନ ନିପାତ, 70 ଆହତ ଏବଂ ବନ୍ଦୀ 40। ପଞ୍ଜିରେ ତାଲିବାନ ପ୍ରବେଶ ନ କରାଇବାକୁ ନର୍ଦ୍ଧନ ଆଲିଆନ୍ସର ଶପଥ। 90 ବର୍ଷ ବୃଦ୍ଧ ବି ତାଲିବାନ ବିରୋଧରେ ଧରିଛନ୍ତି ଅସ୍ତ୍ର। ଅଗଷ୍ଟ 30 ମଧ୍ୟରାତ୍ରିରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ନେଇ ସ୍ୱାଧୀନତା ଦିବସର ଖୁସି ମନାଉଛି ତାଲିବାନ। ସେପଟେ କ୍ୱାତରର ଦୋହାଠାରେ ଥିବା ତାଲିବାନ ଥିଙ୍କ୍ ଟ୍ୟାଙ୍କ ନୂଆ ସରକାର ଗଠନ ପାଇଁ ଯୋଜନା କରୁଥିବା ବେଳେ ଏପଟେ କିନ୍ତୁ ପଞ୍ଜି ପ୍ରଦେଶ ଏଯାଏ ଆସିପାରିନି ତାଲିବାନ ହାତକୁ। କାବୁଲ ଦଖଲ କରିବା ପରେ ତାଲିବାନ ଜିହାଦୀମାନେ ପଞ୍ଜିକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ପ୍ରଥମେ ଲଢ଼େଇ କରି ମୃତ୍ୟୁ ମୁଖରେ ପଡ଼ିବା ପରେ ଶେଷରେ ପଞ୍ଜିର ନେତାଙ୍କ ସହ ସନ୍ଧି କରିବା ପାଇଁ ଆଲୋଚନା କରିଥିଲେ। ମାତ୍ର ତାହା ବିଫଳ ହେବାରୁ ଏବେ 2 ଦିନ ହେବ ସେଠାରେ ପୁଣି ଆରମ୍ଭ ହୋଇଯାଇଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ୁଛି ତାଲିବାନ ସୈନ୍ୟଙ୍କୁ। ତେବେ ବିଭିନ୍ନ ସମୟରେ ତାଲିବାନ ପଞ୍ଜିର କିଛି ଜିଲ୍ଲା ନିଜ ଦଖଲକୁ ନେଇଯାଇଛି ବୋଲି ଯେଉଁ ପ୍ରଚାର କରୁଛି ତାହା ମିଛ ବୋଲି କହୁଛି ପଞ୍ଜି ସୁରକ୍ଷା ପାଇଁ ଗଢ଼ାଯାଇଥିବା ନିର୍ଦ୍ଧନ ଆଲିଆନ୍ସ ବା ଏନ୍ଏ। ଏବେ ତାଲିବାନ ପଞ୍ଜିର ସତୁଲ ଜିଲ୍ଲାରେ ପ୍ରବେଶ କରିଥିବା ଦାବି କରିଥିବା ବେଳେ ଏହାକୁ ସଶସ୍ତ୍ର ବିରୋଧ କରୁଥିବା ଗୋଷ୍ଠୀ ସେଠାରୁ ତାଲିବାନକୁ ତଡ଼ି ସେମାନଙ୍କର 350 ଜଣ ଜିହାଦୀଙ୍କୁ ନିପାତ କରିବା ସହ 40 ଜଣଙ୍କୁ ବନ୍ଦୀ କରିନେଇଛି। ଏହା 70 ଜଣ ତାଲିବାନ ଗୁରୁତର ଆହତ ହୋଇଥିବାର ପ୍ରକାଶ କରିଛି ପଞ୍ଜିର ନିର୍ଦ୍ଧନ ଆଲିଆନ୍ସ। ଏବେ ଏହି ଆଲିଆନ୍ସ ନ୍ୟାସନାଲ୍ ରେଜିଷ୍ଟାନ୍ସ ଫ୍ରଣ୍ଟ ଅଫ୍ ଆଫଗାନିସ୍ତାନ ବା ଏନ୍ଏଆର୍ଏଫ୍ ନାମରେ ଆଉ ଏକ ମିଳିତ ସାମୁଖ୍ୟ ଗଠନ କରି ତାଲିବାନ ବିରୋଧରେ ଲଢ଼େଇ ଜାରି ରଖିଛି। ତାଲିବାନର ଏତେ କ୍ଷତି ଘଟିଥିଲେ ମଧ୍ୟ ତାହା ସ୍ୱୀକାର କରୁନାହାନ୍ତି ଏହାର କମାଣ୍ଡରମାନେ। ଟ୍ୱିଟର ତାଲିବାନର ଟ୍ୱିଟର ପେଜ୍ ବନ୍ଦ କରିଦେଇଥିବାରୁ ଏବେ କୌଣସି ସୂଚନା ଦେବାର ସମସ୍ୟାରେ ପଡ଼ିଛି ଏହି ଗୋଷ୍ଠୀ। ପଞ୍ଜିରେ ଆଲିଆନ୍ସର ନେତୃତ୍ୱ ନେଉଛନ୍ତି ମହମ୍ମଦ ମାସୁଦ ଏବଂ ଆଫଗାନିସ୍ତାନର ଉପରାଷ୍ଟ୍ରପତି ଥିବା ଅମରୁଲ୍ଲା ସେଲେହ, ଯିଏ ନିଜକୁ ଦେଶର ରାଷ୍ଟ୍ରପତି ଭାବରେ ମଧ୍ୟ ଘୋଷଣା କରିଛନ୍ତି। ଗତ 90 ଦଶକରେ ରୁଷିଆ ଭଳି ଶକ୍ତିଶାଳୀ ଦେଶକୁ ପଞ୍ଜିରେ ପ୍ରବେଶ କରିବାକୁ ଦେଇନଥିବା ଲଢ଼ୁଆ ଗରିଲା ଫାଇଟରମାନେ ତାଲିବାନକୁ ମଧ୍ୟ ସେଠାରେ ପରାଜୟର ସ୍ୱାଦ ଚକେଇଥିଲେ। ଏବେ ପୁଣି ଯେତେବେଳେ ତାଲିବାନ ଆଫଗାନିସ୍ତାନ ଦଖଲ କରିଛି ତାକୁ ସେ ସୁଯୋଗ ନଦେବାକୁ ଶପଥ ନେଇଛନ୍ତି ପଞ୍ଜିର ଯୋଦ୍ଧା। ଆମେରିକା ଆଫଗାନିସ୍ତାନର ଅନ୍ୟ ଅଞ୍ଚଳରେ ନିଜର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଛାଡ଼ି ଯାଇଥିବା ବେଳେ କିଛି ଅସ୍ତ୍ର ପଞ୍ଜିର ଗରିଲାଙ୍କ ହାତରେ ମଧ୍ୟ ପଡ଼ିଛି। ଏହାକୁ ଏବେ ତାଲିବାନ ବିକ୍ଷୋଭରେ ପ୍ରୟୋଗ କରାଯାଉଛି। ତାଲିବାନ ବିପକ୍ଷ ଲଢ଼େଇରେ ଏବେ ସେଠାରେ ଯୁବକଙ୍କ ସହ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି 90 ବର୍ଷୀୟ ବୃଦ୍ଧ ଏବଂ କମ୍ ବୟସର ପିଲା। ଆତଙ୍କୀ ତାଲିବାନ ଯେପରି ସେମାନଙ୍କ ଜନ୍ମଭୂମି ଅକ୍ତିଆର କରିନପାରିବ ସେଥିପାଇଁ ଶପଥ ନେଇଛନ୍ତି ପଞ୍ଜିର ଅଧିବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।